ଆମର ଯେଉଁ ବସ୍ ଭଡ଼ା ବଢ଼ିବାର ଯେଉଁ ଅଛି, ଯେଉଁ ନିୟମ ଗୋଟେ ନୀତି ପ୍ରଣୟନ କରାହେଇଛି, ତାକୁ ଯେଉଁ ଆମର ଡିଜେଲର ରେଟ୍ ଅନୁସାରେ ଯେତିକି ରେଟ୍ ବଢ଼ିବ ସେ ଅନୁସାରେ ତାଙ୍କର ବସ୍ ଭଡ଼ା ବି ବଢ଼ିବ, ଏମିତି ଗୋଟେ ତାଙ୍କର ଅଲରେଡ଼ି ଗୋଟେ ନିଷ୍ପତ୍ତି ହୋଇଯାଇଛି। ତେଣୁ ଯେତେବେଳେ ଡିଜେଲ ରେଟ୍ ତ ଏବେ ଟିକେ ଅଧିକା ବଢ଼ିଲା, ତେଣୁ ବାଧ୍ୟ ହୋଇକରି ସେମାନେ ସେ ତାଙ୍କର ହିସାବ ଅନୁସାରେ ଯେଉଁ ବଢ଼େଇଛନ୍ତି କିଛି କିଛି, ମାନେ ଅର୍ଡ଼ିନାରୀ କେତେ, ଏକ୍ସପ୍ରେସ୍କୁ କେତେ, ଯେଉଁ ବସ୍ ଭଡ଼ା ବଢ଼ିଛି ସେଇଟା ତାଙ୍କର ଯେଉଁ ନିୟମ ଆମର ହୋଇଛି ସେ ନିୟମ ଅନୁସାରେ ହିଁ ବଢ଼ିଛି ଏବଂ ବଢ଼ିବ ନିଶ୍ଚିତ ଭାବରେ। ଯେତେବେଳେ ଡିଜେଲ ରେଟ୍ ବଢ଼ିଲା ଆଉ ତ କୌଣସି ତା'ର ଉପାୟ ନାହିଁ, ନିଶ୍ଚିତ ଭାବରେ ବଢ଼ିବ। ରେଟ୍ ତ ବଢ଼ୁଛି, ଲୋକଙ୍କୁ ନିଶ୍ଚିତ ଭାବରେ ବାଧୁଛି, କିନ୍ତୁ ତା ସାଙ୍ଗରେ ଆମର ଯେଉଁ ଡିଜେଲ ରେଟ୍ରେ ବସ୍ ଭଡ଼ା ବଢ଼ିବ, ବସ୍ ଭଡ଼ା ଖାଲି ନୁହେଁ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସବୁ ବିଭିନ୍ନ ଯିବା ଆସିବା ଜିନିଷପତ୍ର ଯେଉଁ ନିଆ ଆଣା କରୁଛନ୍ତି ସେଗୁଡ଼ାକରେ ମଧ୍ୟ ଦର ବଢ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ବଢ଼ିବା ପାଇଁ ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ବୋଝ।